Hey friends, welcome back to our channel। Cool Motivation ଚ୍ୟାନେଲ୍କୁ ଆପଣ ସଭିଙ୍କୁ ପୁଣି ଥରେ ସ୍ୱାଗତ। 2023 ସରିବାକୁ ବାସ୍ ଆଉ କିଛି ଟାଇମ୍ ହିଁ ବାକି ଅଛି ଆଉ ତାପରେ 2024 ବହୁତ ସ୍ପିଡ଼ରେ ଚାଲି ଆସିବ। ଏବଂ ଆପଣମାନେ ବର୍ତ୍ତମାନ 2023ରେ ଯେଉଁଠି ଅଛନ୍ତି, ସେଇଠି ନ ରହି ଆଗକୁ ବଢ଼ନ୍ତୁ ଏବଂ ପରବର୍ତ୍ତୀ ବର୍ଷ ଆସିବାର ବାସ୍ 2 ମାସ ଭିତରେ ହିଁ ଆପଣମାନେ ସମ୍ପୂର୍ଣ୍ଣ ବଦଳିଯିବେ, ଯାହାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଯଦି ଆଜିର ଭିଡ଼ିଓରେ କୁହାଯାଇଥିବା 12ଟି ପଏଣ୍ଟ ଆପଣମାନେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାକୁ ଲାଗିବେ, ତାହେଲେ ସର୍ଟ ଟର୍ମରେ ତ କିଛି ରେଜଲ୍ଟ ଆପଣଙ୍କୁ ମିଳିବ ନାହିଁ, ହେଲେ ଲଙ୍ଗ ଟର୍ମରେ ଆପଣ ନିହାତି ସକ୍ସେସଫୁଲ୍ ମ୍ୟାନ୍ ଏବଂ ହାଇ ଭ୍ୟାଲୁଏବଲ୍ ପର୍ସନ୍ ରୂପରେ ନିଜକୁ ଗଢ଼ିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଭିଡ଼ିଓ। ଆଜି ପୁଣି ଥରେ ଆପଣମାନଙ୍କ ଲାଇଫରେ ଏ ଭିଡ଼ିଓ ମାଧ୍ୟମରେ କିଛି ଭ୍ୟାଲୁ ଆଡ଼୍ କରିବି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। Number 1, understand your parents। ଯଦି ମୁଁ ଆପଣମାନଙ୍କୁ କୁହେ, ଆପଣଙ୍କ ହାତରେ ଥିବା ଫାଷ୍ଟ ଫୋନ୍ ଆପଣଙ୍କୁ କେଉଁଠୁ ମିଳିଥିଲା, ତ 70ରୁ 80% ଭିଉଅର୍ସଙ୍କର ଏଇଆ ହିଁ ଆନ୍ସର୍ ହେବ କି ତାଙ୍କ ବାପା ମାଆଙ୍କ ଠାରୁ। କେବେ ଆପଣମାନେ ଭାବିଛନ୍ତି, ମା ବାପାଙ୍କୁ ଆମେ କ'ଣ ପାଇଁ ଅଣ୍ଡରଷ୍ଟାଣ୍ଡ କରୁନାହୁଁ? କାରଣ ଆମମାନଙ୍କ ମଧ୍ୟରେ ଗୋଟେ ଖରାପ ଚିନ୍ତାଧାରା ଅଛି ଯେ ମା ବାପାଙ୍କୁ ଏତେ କଥା ଜଣା ନଥାଏ, ଯୋଉଟା ଆମକୁ କିମ୍ବା ଆପଣମାନଙ୍କୁ ଜଣାଅଛି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ମ୍ୟୁଜିୟମରେ ସବୁବେଳେ ଓଲ୍ଡ ଜିନିଷର ମୂଲ୍ୟ ଅଧିକ ରହିଥାଏ ଆଜ୍ କମ୍ପେୟାର ଟୁ ନୂଆ ଜିନିଷ। ତ ଏବେଠୁ ହିଁ ସାବଧାନ ହେଇଯାଆନ୍ତୁ ଏବଂ ନିଜ ପ୍ୟାରେଣ୍ଟସକୁ ସମ୍ମାନ ଦେବା ସହିତ ତାଙ୍କ କଥାକୁ ଅକ୍ଷର ଅକ୍ଷର ଦେଇ ପାଳନ କରନ୍ତୁ। କାରଣ ଆଜିର ଏଇ ମତଲବୀ ଦୁନିଆରେ ବାସ୍ ଏହି ଦୁଇ ଲୋକ ହିଁ ଅଛନ୍ତି, ଯିଏ ତୁମକୁ ଠିକ୍ ରାସ୍ତା ଦେଖେଇବାରେ ସଫଳ ହୋଇପାରିବେ। ସେକେଣ୍ଡ, ଟାଇମ୍ ମ୍ୟାନେଜମେଣ୍ଟ। ଆପଣ ଧନୀ ହୋଇଥାନ୍ତୁ କିମ୍ବା ଗରିବ, ତୁମ ସଭିଙ୍କୁ ଲାଇଫରେ ଦୁଇଟି ଜିନିଷ ବରାବର ସମାନ ଭାବରେ ମିଳିଥାଏ। ଫାଷ୍ଟ ତୁମ ଶରୀର ଆଉ ସେକେଣ୍ଡ ଟାଇମ୍। ପୋର୍ ମାଇଣ୍ଡସେଟ୍ ଥିବା ଲୋକେ ଯେଉଁଠି ଟାଇମ୍କୁ ଖରାପ ଭାବରେ ବ୍ୟବହାର କରି ନିଜ ଲାଇଫକୁ ଡିଷ୍ଟ୍ରୟ କରିଦିଅନ୍ତି, ସେଇଠି ରିଚ୍ ମାଇଣ୍ଡସେଟ୍ ଲୋକେ ନିଜ ଲିମିଟେଡ୍ ଏନର୍ଜିକୁ ସଠିକ୍ ଜାଗାରେ ବ୍ୟବହାର କରି ଆହୁରି ସଫଳ ହୋଇଯାଆନ୍ତି। ତେଣୁକରି ସବୁବେଳେ ଟାଇମ୍କୁ ସମ୍ମାନ ଦିଅନ୍ତୁ ଏବଂ ଟାଇମ୍ ପାସ୍ ତ ବିଲକୁଲ ବି କରନ୍ତୁ ନାହିଁ। Number 3, care with self। ଆପଣମାନେ ଗୋଟେ କଥା ନୋଟିସ୍ କରିଥିବେ, ବଡ଼ ବଡ଼ ପଦବୀରେ ରହୁଥିବା ଲୋକେ ଏବଂ ଆକ୍ଟର, ଆକ୍ଟ୍ରେସ୍ ଅଧିକାଂଶ ଫଙ୍କସନ୍ ଏବଂ ମିଟିଂରେ ବେଶୀ ଟାଇମ୍ ଯୋଗଦାନ କରନ୍ତି ନାହିଁ ଏବଂ ଅଧିକାଂଶ ଟାଇମ୍ ନାହିଁ ବୋଲି କହିଥାନ୍ତି। ଏହାର କାରଣ କ'ଣ ଜାଣିଛନ୍ତି? ଏହାର ଗୋଟେ ହିଁ କାରଣ, ସେ ତାଙ୍କ ଫେସ୍ ଭ୍ୟାଲୁକୁ କମ୍ କରିବାକୁ ଚାହାନ୍ତି ନାହିଁ। ସେ ସବୁବେଳେ ନିଜ କାମରେ କାମ ରଖନ୍ତି ଏବଂ ନିଜକୁ ନିଜେ କେୟାର କରନ୍ତି, ଯାହାଦ୍ୱାରା ଲୋକଙ୍କ ମଧ୍ୟରେ ତାଙ୍କର ଦବଦବା ବଜାୟ ରୁହେ। ନମ୍ବର 4, ଗୁଡ୍ ଲିସନର। କଥା କମ୍ କର ଏବଂ କାମ ବେଶୀ କର, ଏ କଥା ତ ଆପଣ ବହୁତ ଜାଗାରେ ଶୁଣିଥିବେ। ହେଲେ କ'ଣ ଆପଣମାନେ ଜାଣିଛନ୍ତି, ଏହାଦ୍ୱାରା ଆପଣଙ୍କ ଲାଇଫରେ କେତେ ଚେଞ୍ଜ ଆସିପାରେ? ଆସନ୍ତୁ ଗୋଟେ ଉଦାହରଣ ଦେଇ ଆପଣଙ୍କୁ ବୁଝାଉଛି। ଗୋଟେ କ୍ଲାସରେ 30 ଜଣ ଷ୍ଟୁଡେଣ୍ଟ ମଧ୍ୟରୁ 15 ଜଣ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ ଏବଂ 15 ଜଣ ଆଭରେଜ ଷ୍ଟୁଡେଣ୍ଟ ଥିଲେ। ଗୋଟେ ଥର କ୍ଲାସର ଟିଚର ସବୁ ଷ୍ଟୁଡେଣ୍ଟକୁ ଦୁଇଟି ଗ୍ରୁପରେ ବାଣ୍ଟି ଦେଲେ। ଗ୍ରୁପ ଏ ରେ 14 ଜଣ ଭଲ ପିଲା ଏବଂ ଜଣେ ଆଭରେଜ ଷ୍ଟୁଡେଣ୍ଟକୁ ରଖାଗଲା ଏବଂ ଗ୍ରୁପ ବି ରେ 14 ଜଣ ଆଭରେଜ ଷ୍ଟୁଡେଣ୍ଟ ଏବଂ ଗୋଟେ ଟପର ଷ୍ଟୁଡେଣ୍ଟକୁ ରଖାଗଲା। ଏବଂ ତାପରେ ଯେମିତି ନିତିଦିନ ପାଠପଢ଼ା କାର୍ଯ୍ୟକ୍ରମ ଚାଲିବା ଦରକାର, ସେମିତି ଚାଲିଲା। ଗୋଟେ ବର୍ଷ ପରେ ଯେତେବେଳେ ପରୀକ୍ଷାର ରେଜଲ୍ଟ ଆସିଲା, ସେତେବେଳେ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ କି ଗ୍ରୁପ ଏ ରେ ଥିବା 14 ଜଣ ଭଲ ଷ୍ଟୁଡେଣ୍ଟଙ୍କଠୁ ଯୋଉ ଜଣେ ଆଭରେଜ ଷ୍ଟୁଡେଣ୍ଟ ଥିଲା, ସେ ସବୁଠାରୁ ଅଧିକ ମାର୍କ ରଖିଥିଲା। ଏବଂ ସେହିପରି ବିପରୀତରେ ଗ୍ରୁପ ବି ରେ 15ରୁ 15 ଜଣ ଆଭରେଜ ଷ୍ଟୁଡେଣ୍ଟ ଥିଲେ। ଏହାର କାରଣ କ'ଣ ଜାଣିଛନ୍ତି? ଯେମିତିକି ମୁଁ କହିଲି, ଗ୍ରୁପ ଏ ରେ 14 ଜଣ ଭଲ ପିଲା ଥିଲେ, ତ ଯୋଉ ଗୋଟାଏ ଷ୍ଟୁଡେଣ୍ଟ ତାଙ୍କ ଗ୍ରୁପରେ ଯାଇ ମିଶିଥିଲା, ସେ ସବୁବେଳେ ତାଙ୍କ କଥା ଶୁଣିଲା ଏବଂ ସମସ୍ତଙ୍କଠୁ କିଛି କିଛି ନଲେଜ ଗେନ୍ କଲା ଏବଂ ଧୀରେ ଧୀରେ ସେ ସମସ୍ତଙ୍କଠୁ ଅଧିକ ମାର୍କ ରଖିଲା। ମାତ୍ର ଗ୍ରୁପ ବି ରେ ଯେହେତୁ 14 ଜଣ ଆଭରେଜ ଷ୍ଟୁଡେଣ୍ଟଙ୍କ ମଧ୍ୟରେ ଇଏ ଗୋଟାଏ ହିଁ ଟପର ପିଲା ଥିଲା, ଯାହାଦ୍ୱାରା ତାର କିଛି ନଲେଜ ଗେନ୍ ହିଁ ହେଲା ନାହିଁ। କିନ୍ତୁ ହଁ, ତାର ଗ୍ରୁପରେ ଇଜ୍ଜତ ତ ବହୁତ ହେଲା, କାରଣ 14 ଜଣ ଷ୍ଟୁଡେଣ୍ଟଙ୍କ ମଧ୍ୟରୁ ଜଣେ ହିଁ ଟପର ପିଲା ଥିଲା, ତ ତାର ଇଜ୍ଜତ ତ ବହୁତ ହେଲା। କିନ୍ତୁ ବର୍ଷେ ଯାକ ଭିତରେ ତାର କିଛି ନଲେଜ ଗେନ୍ ହେଲା ନାହିଁ। ଏହା ହୋଇଥାଏ ଲିସନିଂର ପାୱାର। ତ ଧ୍ୟାନ ଦେବେ ମୋର ଫୋର୍ଥ ପଏଣ୍ଟକୁ କି କଥା କମ୍, କାମ ବେଶୀ। ଏବେ ଚାଲନ୍ତୁ ବଢ଼ିବା ନେକ୍ସଟ ପଏଣ୍ଟକୁ। Number 5, break the comfort zone। ଆପଣମାନେ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କକୁ ତ ଜାଣିଥିବେ, ଯାହାଙ୍କର ନେଟୱାର୍ଥ 25,400 କୋଟି ୟୁଏସ୍ ଡଲାର। ମାନେ କି ଯଦି ଆମେ ତାକୁ ଇଣ୍ଡିଆନ୍ କରେନ୍ସିରେ ଦେଖିବା, ତ 2 ଲକ୍ଷ କୋଟି ଟଙ୍କା। ମାତ୍ର ଆରମ୍ଭରୁ ଏ ଲୋକ ପାଖରେ ଏତେ ଟଙ୍କା ନଥିଲା ଏବଂ ପିଲାଦିନ ୟାଙ୍କର ବି ବହୁତ କଠିନ ଏବଂ ଲାଇଫଷ୍ଟାଇଲ ବହୁତ ଖରାପ ଥିଲା। କିନ୍ତୁ ଏ ବ୍ୟକ୍ତି ଜଣକ ହାର ମାନିଲେ ନାହିଁ ଏବଂ କଠିନ ପରିଶ୍ରମ କରିଚାଲିଲେ, ଯାହାଦ୍ୱାରା ଏଲନ୍ ମସ୍କ ଫାଷ୍ଟ କମ୍ପାନୀ, ଯାହାର ନାମ ଜିପ୍ 2 ଥିଲା, ସେ ତାକୁ 1995 ମସିହାରେ ଆରମ୍ଭ କରି ସେ ତାକୁ 1999 ମସିହାରେ ସେଲ୍ କଲେ, ଯାହାର ମୂଲ୍ୟ ମିଳିଲା 30 ବିଲିୟନ ୟୁଏସ୍ ଡଲାର। ଏବେ ଆପଣମାନଙ୍କୁ ମୋର ପ୍ରଶ୍ନ, 28 ବର୍ଷର ଗରିବ ପିଲା, ଯେ ପୂର୍ବରୁ ବହୁତ ଦୁଃଖ କଷ୍ଟ ଦେଖିଛି ଏବଂ ଲାଇଫରେ ଷ୍ଟ୍ରଗଲ କରି ଆଗକୁ ବଢିଛି, ତା ପାଖକୁ ଯେତେବେଳେ ହଠାତ୍ ଏତେ ଟଙ୍କା ଆସିଯାଏ, ସେ ସବୁବେଳେ ଚାହେଁ ସେ ଟଙ୍କାକୁ ସ୍ପେଣ୍ଡ କରିବା ପାଇଁ, ମାନେ ଖର୍ଚ୍ଚ କରିବା ପାଇଁ। କିନ୍ତୁ ଏଲନ୍ ମସ୍କ ତାହା କରିନଥିଲେ। କମ୍ପାନୀର ଓନରସିପକୁ ସେଲ୍ କଲା ପରେ ଯାହା ବି ଟଙ୍କା ତାଙ୍କ ହାତରେ ମିଳିଥିଲା, ସେ ସବୁ ଟଙ୍କାକୁ ସେ ପୁଣି ବିଜନେସରେ ଲଗାଇ ଦେଇଥିଲେ ଏବଂ ଆଉ ଦୁଇଟି ନୂଆ ଫ୍ୟୁଚରିଷ୍ଟିକ କମ୍ପାନୀକୁ ପରଚେସ୍ କରିଥିଲେ, ଯାହାଦ୍ୱାରା ଏଇଆ ହେଲା କି ବିଗତ ବିଗତ କିଛି ବର୍ଷ ଭିତରେ ହିଁ ସେ ୱାର୍ଲଡର ସବୁଠୁ ରିଚେଷ୍ଟ ମ୍ୟାନ୍ ଭାବରେ ପରିଚିତ ହେଲେ। ଏ ଏକ୍ଜାମ୍ପଲ୍ ଆପଣଙ୍କ ସହିତ ସେୟାର କରିବାର କାରଣ ଏଇଆ କି ଏଲନ୍ ମସ୍କକୁ ଏତେ ଗୁଡ଼ା ଟଙ୍କା ମିଳିଲା ପରେ ବି ସେ ତାଙ୍କ କମ୍ଫର୍ଟ ଜୋନ୍କୁ ଯାଇନଥିଲେ ଏବଂ ସବୁ ପଇସାକୁ ନିଜ ଉପରେ ସ୍ପେଣ୍ଡ ନ କରି ନୂଆ 2ଟି ବିଜନେସ୍ ଉପରେ ସ୍ପେଣ୍ଡ କଲେ, ଯାହାଦ୍ୱାରା ଆଜି ସେ ୱାର୍ଲଡର ସବୁଠୁ ଧନୀ ବ୍ୟକ୍ତି ଭାବରେ ପରିଚିତ ହୋଇପାରିଲେ। ତ ଏହି ସବୁ କିଛି ନିୟମ ଥିଲା, ଯାହାକୁ ଯଦି ଆପଣମାନେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତ ଆପଣ ଯେକୌଣସି ଫିଲ୍ଡରେ ବି ୱାର୍କ କରନ୍ତୁ, ସକ୍ସେସ୍ ନିହାତି ମିଳିବ। ଆଉ ଲାଷ୍ଟରେ ବାସ୍ ମୁଁ ଏତିକି କହିବି, ଏମିତି ନୁହେଁ କି ଭିଡ଼ିଓରେ କୁହାଯାଇଥିବା ବାସ୍ 5ଟି ନିୟମକୁ ହିଁ ସକ୍ସେସଫୁଲ୍ ଲୋକ ଫଲୋ କରନ୍ତି। ୟା ଛଡ଼ା ବି ଆଉ କିଛି ନିୟମ ଅଛି, ଯାହା ସବୁ ସକ୍ସେସଫୁଲ୍ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ।